ଓମ୍ ନମ ଶିବାୟ। କାଲି ହେଉଛି ମହାଶିବରାତ୍ରି। ଆଉ ଭଗବାନ ମହାଦେବ କରନ୍ତୁ ସମସ୍ତଙ୍କର ଆଶା ପୂରଣ ହଉ, ସମସ୍ତେ ସୁସ୍ଥରେ ଆଉ ଖୁସିରେ ସୁଖରେ ରୁହନ୍ତୁ, ଏହି କାମନା କରୁଛି ମୁଁ ମହାଦେବଙ୍କଠେ। ବହୁତ ସାରା ଲୋକ ଅଛନ୍ତି ଯୋଉମାନେ କି ଦେହ ଅସୁସ୍ଥ ଥାଏ, ସେମାନେ ଉପବାସ ପୁରା ରହିପାରନ୍ତିନି। ତ ସେମାନଙ୍କ ପାଇଁ ଆଜି କରିବା ଶାଗୁପଣା। ଆଜି ଦୁଇ ପ୍ରକାର ମୁଁ କରିକି ଦେଖେଇବି। ଗୋଟେ ୱିଦାଉଟ୍ ସୁଗାର ବାଲା ବାନାନା ସେକ୍ ଆଉ ଗୋଟେ ଶାଗୁପଣା। ପ୍ରଥମେ ମୁଁ ଶାଗୁକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରା ଏମିତି ବତୁରି ଯାଇଛି ଭଲସେ। ଗୋଟେ କପ୍ ଶାଗୁକୁ ବତୁରେଇ ଦେଇଥିଲି। ଏବେ ସେଥିରେ ମୁଁ ଅଧା କପ୍ ଖଣ୍ଡେ ଗ୍ରାଇଣ୍ଡରରେ ପକେଇବି। ଦେନ୍ ସେଥିରେ ଗୋଟେ କଦଳୀ ପକେଇବି, ଦହି 2 ଚାମଚ ପକେଇଲି। ଏଇସବୁକୁ ଆମେ ଭଲସେ ଫାଇନ୍ ପେଷ୍ଟ କରିଦବା ଏବେ। ପ୍ରଥମେ ଏଇ ପେଷ୍ଟଟିକୁ ଆମେ ପକେଇବା ଏବେ। ଏବେ ଏଇ ପେଷ୍ଟଟିକୁ ମୁଁ ଆଦେହରେ ପକେଇଲି। ଏବେ ବଳକା ଶାଗୁକୁ ଆମେ ଏବେ ଏଥିରେ ପକେଇବା। କିଛି ଛେନାକୁ ମୁଁ ଆଦେହରେ ପକଉଛି ଗୁଣ୍ଡ କରିକି। କିଛି ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଯେମିତି ସେଉ, ଅଙ୍ଗୁର, କଦଳୀ, କମଳା, ଡାଳିମ୍ବ। ଆପଣ ଆପଣଙ୍କର ଯୋଉଟା ପସନ୍ଦ ସେଇଟା ପକେଇ ପାରିବେ। ଏବେ ଏଗୁଡ଼ିକୁ ପକେଇଦବା। କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ କରିଦେଲି, ସେଇଟାକୁ ଏଥିରେ ପକେଇଦବା। କିଛି ଆଲମଣ୍ଡସ୍ ଆଉ କାଜୁକୁ ମୁଁ କଟରରେ ପକେଇକି ଛୋଟ ଛୋଟ କାଟିଦେବ। ଦେଖନ୍ତୁ, କେତେ ମିନିଟରେ ପୁରା ଏକଦମ ଗୁଣ୍ଡ ହେଇଗଲା ପୁରା। ଏଇଟା ଛୋଟିଆ ପ୍ରଡକ୍ଟଟା, ଶସ୍ତା ପ୍ରଡକ୍ଟ, କିନ୍ତୁ ବଢିଆ ଜିନିଷଟା। ଏଇଟା ବି ଆପଣ ଅନଲାଇନ ମିଳିଯିବ। ନିଶ୍ଚୟ ଘରେ ଗୋଟେ ରଖିବେ। ଆଲମଣ୍ଡ, କାଜୁ ଆଉ କିସମିସକୁ ଏଥିରେ ଏବେ ପକେଇଦବା। ନଡ଼ିଆ କୋରା କିଛି ପକେଇବା, କିଛି କ୍ଷୀର ୟା ଫିର ଆପଣ ପାଣି ପକେଇକି ଏଟାକୁ ମିକ୍ସ କରିଦବା। ମିଶ୍ରି ମୁଁ ଟିକେ ବତୁରେଇ ଦେଇଥିଲି ତାକି ପେଟଟା ଟିକେ ଥଣ୍ଡା ରହିବ। ଆପଣ ଚାହିଁଲେ ଗୁଡ଼ ୟା ଫିର ଚିନି ପକେଇ ପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିଦବା। ତ ରେଡି ହେଇଗଲା ଆମର ପଣା। ଏଇଟା ଆପଣ ଚାହିଁଲେ ଆହୁରି ପାଣିଆ କରିକି ପିଇ ପାରିବେ, ଯିଏ ଯେମିତି ଚାହିଁବ। ମୁଁ ଟିକେ ଏଇଟା ବହଳିଆ ରଖିଛି। ଉପରୁ ଗାର୍ନିସିଂ କରିଦବା। ଏଥିରୁ ଯଦି ଗୋଟେ ଗ୍ଲାସ ପିଇଦେବେ, ପୁରା ଦିନ ସାରା ଆଉ ଭୋକ ହବନି। ଯୋଉମାନେ କିଛି ହେଲ୍ଦି ଖାଉଛନ୍ତି, ତାଙ୍କ ପାଇଁ ବି ଗୋଟେ ସ୍ମୁଦି କରିଦବା। ଏଇଠି ହଉଛି ଖଜୁରୀ ଆଉ ଆଲମଣ୍ଡ ଆଉ କାଜୁକୁ ମୁଁ ବତୁରେଇ ଦେଇଥିଲି। ଆଲମଣ୍ଡର ଏମିତି ଚୋପା ଛଡେଇକି ଆମେ ଏସବୁକୁ ଏବେ ବ୍ଲେଣ୍ଡର ଜାରରେ ପକେଇଦବା। ଏବେ କଦଳୀ ଆମେ ଗୋଟେ ପକେଇଦବା। ଦେନ୍ କ୍ଷୀର ପକେଇକି ଆମେ ଆକୁ ବ୍ଲେଣ୍ଡ କରିବା। ସ୍ମୁଦି ଆମର ରେଡି ହେଇଗଲା, ହେଲ୍ଦି ରହିବ। ମୁଁ ଆଶା କରୁଛି ଏଇ ଦୁଇଟା ରେସିପି ଆପଣ ମାନଙ୍କୁ ଭଲ ଲାଗିବ, ଆପଣ ସେଭ୍ କରିଦେଇଥିବେ ଆଉ ଶିବରାତ୍ରି ଦିନ ଜରୁର ଟ୍ରାଏ କରିବେ। ଆଜି ପାଇଁ ଏତିକି। ହର ହର ମହାଦେବ।